ये नारी जाति कौन हाँ हाँ होचंती ओटा पाठ नाही साठ नाही ଏଇଠି ଦେଖା ଭଲ କି ମୁଁ ଦେଖିଛନ୍ତି ମତେ ଦେଖା ମଦରମାଣି ଆଉ ଏପଟେ ଅଛନ୍ତି ପିଲା ଆଉ ପିଲା କିଏ ଆସିନାହାନ୍ତି ଚାଲନା ଭିତରୁ ବିଚରା ମଦ ବିକେଟି ବାଡ଼େଇ ଛିଟି ହଉଛି କୋଉଠୁ କଣ ନା ଜୟ ଜଗନ୍ନାଥ ୱେଲକମ୍ କରୁଛି ସାର୍ଥକ ବ୍ଲଗ୍ ଚ୍ୟାନେଲକୁ ଆଜି ହେଲା ଖୁସିର ଦିନ 2018 ମସିହା 10th ବ୍ୟାଚ୍ ପିଲାଙ୍କର ଆଜି ଗେଟ୍ ଟୁଗେଦର ହେଉଛି ଆଉ ଇଏ ହେଲା 2024 2018 6 ବର୍ଷ ପରେ ଆଜି ଆମେ ସାଙ୍ଗମାନେ ଏକାଠି ହେଉଛୁ ଆଉ ସାର୍ମାନେ ଏକାଠି ହେଉଛୁ ଆଜି ବହୁତ ଏନ୍ଜୟ ହେବ। ଏ ପିଲାଟା ସକାଳୁ ଖାଲି ଥଣ୍ଡା ପିଇବ ବୋଲି ବାଡ଼େଇ ଛିଟି ହେଉଛି ଏଇଟା ଆମ 10th କ୍ଲାସ୍ ए रहा नहीं जाता तड़प ही ऐसी है ना नहीं सके ଏଇଟା ଆମ ରୋଷେଇ ଚାଲିଛି ଆମ ରୋଷେଇ ହେବ ଏଇଠି ଦେଖାନି ଅନ୍ଧାର ଅଛି କେହି ନାହିଁ ଅଧେ ଅଛନ୍ତି ସଖୀ ଆରେ ଫେଷ୍ଟ कुछ भी कुछ भी ଏଇଟା ଆମ ଗଣେଶ ପୂଜା ହଲ୍ ଏଇଟା ରଖିଥା ଫଟୋ ଉଠେଇଲା ବେଳକୁ କହିଦେ तोर कौन सी चैनल ना सार्थक ना लाइफस्टाइल की समझे सब्सक्राइब करबे लाइक करबे कमेंट करबे शेयर करबे ठीक अनुरोध रहला हाँ ଆମେ ଆସୁ ଖାଲି ସାରକୁ ଖାଇନି पिला आम 9th क्लास 3 जन पिला निर्धारण बसलु ए रूम बाहर बसलु ये 9th क्लास थी आम या आम 3 जन निर्धारण बसलु दीदी आम आज भी से बाहर बसु ठीक अच्छे किए बसे ମୁଁ ବସେଇ ଦିଦିଙ୍କୁ दीदी तो आसना ସାର ଆସିଛନ୍ତି ନା ସାର କହି ବସେଇ इंग्लिश क्लास चलता कहला कि कवि तादर बसिक पवन खाऊ ए क्लास चलती हस लगे मैडम कहीं हस
ଆମେ କହିଲୁ କି ଏମିତି ଇଏ କହୁଛୁ ବୋଲି ମ୍ୟାଡ଼ାମ୍ ଆମକୁ ବସେଇଦେଲେ ବାହାରେ ନେଲେ ଆମେ ଇଏ କହୁନୁ ତୋ ଫେସ୍ଟା ଦେଖଉନୁ ଇଏ ଆମର 10th ର ଗୋଟେ ସାଙ୍ଗଟା ରହିଯାଇଛି ଉପଭୋଗ କରୁଛି ଭିଡ଼ିଓ କଲ୍ରେ ଆଉ ଏନ୍ଜୟଟା ଆଉ ଆଇଥାନ୍ତୁ ଆସିଲୁନୁ କାହିଁକି ହଉ ହଉ ଏ ନାରୀ ବି କ'ଣ ହଉଛନ୍ତି କିଓ ହାଁ ହାଁ ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି ଗୋଟା ପାଠ ନାହିଁ ଷାଠ ନାହିଁ 140ଟା ଲେଡ଼ିକି ସେ ଏନ୍ଜୟ କରିଛି ଆରେ ବାପ ଏଇ ଭାଇ ଟିକେ ଦେଖା ଭଲ କି ମୁଁ ଦେଖିଛନ୍ତି ମତେ କିଛି ଆବଶ୍ୟକ ମଦରମାଣି ଆଉ ଏପଟେ ଅଛନ୍ତି ପିଲା ଆଉ ପିଲା କିଏ ଆସିନାହାନ୍ତି ଚାଲନା ଭିତରୁ ବିଚରା ମଦ ବିକେଟି ବାଡ଼େଇ ସେଠି ଅଛି କୋଉଠୁ କ'ଣ ତାପରେ ଆମେ ଯାଇ ଶିକ୍ଷକ ଆଉ ସିକ୍ୟୁରିଟି ଡାକି ଗୋଟେ ଛୋଟିଆ ସଭାଟି ଆରମ୍ଭ କଲୁ ଯିଏ ଗୋଟେ ସ୍କୁଲ ବିଷୟରେ କିଛି ନା କିଛି ପଦେ କହିବା ପାଇଁ ହଉ ଚାଲ ଯିବା କେକ୍ଟା ନେଇକି ଆସିବା କେକ୍ଟା କାଟିଦେବା ବର୍ତ୍ତମାନ ଆମେ କେକ୍ ନେଇ ପହଞ୍ଚିଲୁ ସ୍କୁଲରେ ଏବେ କେକ୍ କଟା ହେବ ଆଉ ସବୁ ପିଲା ବସି ପଡ଼ିଛନ୍ତି ମିଟିଂ ଚାଲିଛି ମିଟିଂ ମଝିରେ ନହେଲେ ମିଟିଂ ସରିଲେ କେକ୍ଟା କଟା ହେବ ଏଯାଏଁ ସଭାଟା ସରିନି ସମସ୍ତେ ସ୍କୁଲ ବିଷୟରେ କିଛି ନା କିଛି କହୁଛନ୍ତି ତା ଟୋକାଙ୍କର ଏଣ୍ଟ୍ରି ହେଲା ଏଠି କିଛି ନା କିଛି କହିବା ପାଇଁ ଆମେ ଶିକ୍ଷକମାନଙ୍କୁ ଅନୁରୋଧ କଲୁ ଆଉ ଶିକ୍ଷକମାନେ କିଛି ନା କିଛି କହିଲେ ସ୍କୁଲ ବିଷୟରେ ଆଉ ଆମ ବିଷୟରେ ତାପରେ ଆମେ ଯାଇ ସାର୍ଙ୍କୁ କହିଥିଲୁ କି ସାର୍ କେକ୍ ଟି କାଟି ଦିଅନ୍ତୁ ମୁଁ କେକ୍ ଟି ମେଲ୍ଟ ହେଇଯିବ ତାପରେ କେକ୍ ଟି କଟା ଆରମ୍ଭ तापर हमर खाद्यटी प्रस्तुत ହେଇଥିଲା ଏଟା ଲେमन राइस डाल फ्राई काहे कोडला डाल फ्राई काहे कोडला एटाला डाल फ्राई आउ एटाला चिकन एटा चिकन हेतला ऑस्ट्रेलिया हेतला एटा बढ़िया तो देखा छी खाइले जना पड़े केंदी हेची आउ एटाला मिक्स करी पनीर खूब एटा हमरो आ रहला एटा हमरो एटा पाइस खीरी बढ़िया तो हेची खाइले जना पड़े केंदी हेची आ रहला पांपड़ रिया रहला सेपट साइड रहिची एबे चलो जा सार मानु खाया दे दो सार मान खिया पिया सरला पर जानी थे तो नारी जाति खाली हाँ हाँ सब आड़े जीवे खाली खाई पकइबे हाँ आमे तो खाली खाइबू तमे ऊपर को नै कि बसिबो अरे रिंटू कौन करे बांटुच घांट बांटुची घांट आ पहले को भात बांटुच को घांटो कहूच तू पहले देखुस तो भात बांटुची घांट कहूच कोन आ बोले
ତାପରେ ଏମାନଙ୍କ ଖାଇବା ଦେଖି ମୁଁ ସମ୍ଭାଳି ପାରିଲିନି, ମୁଁ ଶେଷରେ ଯାଇ ମୁଁ ବି ବସି ପଡ଼ିଲି ଖାଇବା ପାଇଁ। ସକାଳୁ କିଛି ଖାଇ ନଥିଲି, ବହୁତ ଜୋରରେ ଭୋକ ହଉଥିଲା, ଆଉ ସମ୍ଭାଳି ପାରିଲିନି, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲି। ଯାଇକି ଦୂର କରି ଚିକେନ କଷାକୁ ପନିର ଖୁବ୍ ଠୁସି ଦେଲି, ଆଉ ଶେଷରେ 4 ଜଣ ବଞ୍ଚିଥିଲେ, ଖାଇ ନଥିଲେ, ବହୁତ ପରିଶ୍ରମ କରୁଥିଲେ। ତାପରେ ଆଙ୍କୁ ଆମେ କିଛି ଦେଇଥିଲୁ ଖାଇବା ପାଇଁ। ଭୋଜି ଖାଇଲ ବାସନ ମାଜ ନିଷ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ভিডিওটি এটি এন্ড করছি। যদি ভিডিওটি ভালো লাগলা তাহলে লাইক শেয়ার এন্ড সবসক্রাইব করে জমার ভুলবেনি। এইটি রখুছি ভিডিওটি। টাটা বাই বাই।